ଆଇ ମୁଗ ରଗଡ଼ିକି ବତୁରେଇକି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବତୁରି ଗଲା ପରେ ଭଲରେ ଧୋଇକିରି ବାଟି ଆଣିବା, ପାଣି ଗରମ କରିବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଗୁଡ଼ ପକାଇବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଗୋଲମରିଚ, ଜୁଆଣି, ଗୁଜୁରାତି ଭଲକି ଗୁଣ୍ଡ କରି ପକାଇବା, ମୁଗ ପକାଇ ଘାଣ୍ଟିବା, ନଡ଼ିଆ କୋରେଇ ପକାଇବା। ମୁଁ ପିଠା ପାଇଁ ଅଧ କିଲୋ ମୁଗରେ ଅଧ କିଲୋ ସୁଜି ନେଇଛି। ମୁଁ କେଉଁ ପିଠା ବନାଉଛି ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବ। ସୁଜି ପକାଇ ପିଠା ଜନ୍ତି ଦେବା। ଯନ୍ତଣୀ ବେଶୀ ମୋଟା ହେବନି କି ପତଳା ହେବନି। ଗୋଟେ ସଫା କପଡ଼ା ଓଦା କରି ଯନ୍ତଣୀକି ଖେଳେଇ ଦେବା। ପାଣି ହାତ ହେଇ ଯନ୍ତଣୀକି ସାଇଜ୍ କରିଦେବା। ଯନ୍ତଣୀ ଥଣ୍ଡା ହେଇଗଲା, ଏବେ ପିସ୍ ପିସ୍ କରି କାଟିଦେବା। କାଟି ସାରିଲା ପରେ ପ୍ଲେଟ୍କୁ ବାହାର କରିଦେବା। ତେଲ ଗରମ କରି ପିଠା ଛାଣିବା। ଅଳ୍ପ ଅଳ୍ପ କରି ଛାଣିବେ, ବେଶୀ କଡ଼ା କରିବେନି। ପିଠା ରେଡ଼ି ହେଇଗଲା। ରେଡ଼ି ହେଇଗଲା ମୁଗ କାନ୍ତି ପିଠା। ଆମ ଆଡ଼େ ୟାକୁ ମୁଗ କାନ୍ତି କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।